ହେଉଛନ୍ତି ଜଣେ ଷ୍ଟାର, ପରିଶ୍ରମ ବଳରେ ପ୍ରତିକୂଳ ପରିସ୍ଥିତିକୁ ମାତ ଦେଇଥିବା ଜଣେ ଯୋଦ୍ଧା, ପୁଣି ଅଜସ୍ର ମନୋବଳ ଆଉ ଅସୀମ ଆତ୍ମବିଶ୍ୱାସ ଥିବା ଜଣେ ଜୀବନ୍ତ ଉଦାହରଣ। ଇଏ ହେଉଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ରାଜେଶ ମୁଦୁଲି, ଯାହାଙ୍କ କାହାଣୀ ଯେତେ ପ୍ରେରଣାଦାୟୀ ତାଙ୍କ ଜୀବନ ସେତେ ସଂଘର୍ଷମୟ। ଓଡ଼ିଶା ମୁକବଧିର କ୍ରିକେଟ ଟିମ୍ର ଖେଳାଳି ହେଉଛନ୍ତି ରାଜେଶ। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଭାରତୀୟ ମୁକବଧିର ଦଳରେ ପାଇଛନ୍ତି ସ୍ଥାନ, ଯାହାକୁ ନେଇ ପୁରା ପରିବାର ଆଖିରେ ସୁଖାଶ୍ରୁ। ଆମେ ଦୁଃଖୀ ପରିବାର, ଆମର ବି ଗରିବ ପରିବାର, ବାପା କାମ ଦିନେ କଲେ କ'ଣ କହିବି ଆପଣଙ୍କୁ। ବହୁତ କଷ୍ଟରେ ପିଲାମାନଙ୍କୁ ସେ ବଢ଼େଇଛନ୍ତି, ଆଉ ମୁଁ ବି ତାଙ୍କୁ ବହୁତ କଷ୍ଟରେ ବଢ଼େଇଛି। ଆଉ ପଇସାପତ୍ର ଅଭାବରୁ ଆମେ ଆଉ ପ୍ଲସ୍ ଟୁ ପଢ଼େଇ ପାରିଲୁନି। ସେ କହିଲା ମୁଁ ଆଉ ଏତେ ପଢ଼ିପାରିବିନି, ସେଥିପାଇଁ ପଢ଼ିପାରିଲା ନାହିଁ, ପ୍ଲସ୍ ଟୁ ପଢ଼ିପାରିଲା ନାହିଁ। ଖେଳେ ସବୁଆଡ଼େ ବୁଲିକି, ଯେଉଁଠି ଯା ଯେଉଁଠି ଟିମ୍ ସବୁ ଡାକନ୍ତି ସବୁଆଡ଼େ ଯାଇକି ଖେଳେ। ଖୁସି ଲାଗୁଛି ଏତିକି, ପୁଅ ଯଦି ଓଡ଼ିଶା ଟିମ୍ରେ ଖେଳୁଥିଲା କିଛି ହେଇପାରୁନଥିଲା, ତାହେଲେ ଇଣ୍ଡିଆ ଟିମ୍ରେ ଯଦି ଖେଳୁଛି ତାହେଲେ ମୋ ପୁଅ ଟିକେ ଭଲରେ ଖେଳୁ। ରାଜେଶର ବାପା ଏମିତି ରଡ଼୍ କାମ କରନ୍ତି, କେଉଁଦିନ ଅଛି କେଉଁଦିନ ନାହିଁ ଏମିତି କାମ କରନ୍ତି। ହଉ, ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୋ ପୁଅକୁ କିଛି ଆଗକୁ ନିଅନ୍ତୁ। ତାଙ୍କ ପାଖରେ ଏତିକି ନିବେଦନ, ଆଗକୁ କିଛି ବଢ଼େ, ଆଗକୁ କିଛି ସାହାଯ୍ୟ କରିଲେ ମୋ ପୁଅ ଆଗକୁ ଯାଇପାରିବ। ମୋ ଭାଇ ଭଳିଆ ସ୍କୁଲରେ ପଢ଼ିବା ସମୟରୁ କ୍ରିକେଟ ପ୍ରତି ଦୁର୍ବଳତା ତାଙ୍କୁ ଟାଣି ଆଣିଛି ଏତିକି ବାଟ ଯାଏ। ଶାରୀରିକ ଅକ୍ଷମତାକୁ ହରାଇ ଦିନକୁ ପ୍ରାୟ 6 ଘଣ୍ଟା ଅଭ୍ୟାସ କରନ୍ତି ରାଜେଶ। ତେବେ ଗାଁ ପଡ଼ିଆରେ ଖେଳି ଏତେ ବଡ଼ ସଫଳତା ପାଇଥିବା ରାଜେଶଙ୍କୁ ସରକାରୀ ପ୍ରସବନା ମିଳିଲେ ସେ ସଫଳତାର ଶେଷ ସୋପାନ ଯାଏଁ ପହଞ୍ଚିପାରନ୍ତେ। ଯେଉଁ ରାଜେଶ ମୁଦୁଲି ଆମ ଅଞ୍ଚଳରୁ ଯେଉଁ ପିଲାଟି ମୁକବଧିର ଭାବରେ ବର୍ତ୍ତମାନ ରାଜ୍ୟସ୍ତରରୁ ଯାଇକି, ଆଞ୍ଚଳିକ ସ୍ତରରୁ ରାଜ୍ୟସ୍ତରରୁ ଯାଇକି ଦେଶ ତରଫରୁ ଖେଳିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଏ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ଦେଖିଛୁ ସେ ପିଲାଟି ନିଶ୍ଚିନ୍ତ ଭାବରେ ତା'ର ଖେଳର ପ୍ରଦର୍ଶନ ନିଶ୍ଚିନ୍ତ ଭାବରେ ଅତି ସୁନ୍ଦର ଭାବରେ ସେ ଖେଳେ। ଆମ ଅଞ୍ଚଳରେ ଆମ ପଡ଼ିଆରେ ଆମେ ଦେଖିଛୁ ତାକୁ ସୁନ୍ଦର ଭାବରେ ଖେଳେ, ସେ ଆଜି ଅଞ୍ଚଳର ନାଁ କରିଛି। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଗୌରବ ଏବଂ ବିକାଶ ନିଶ୍ଚିନ୍ତ ଭାବରେ ସେ କରିଛି। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ କହିବୁ, ଯଦି ରାଜ୍ୟ ସରକାର ଏଥିପ୍ରତି ଯତ୍ନଶୀଳ ହେବେ ନିଶ୍ଚିନ୍ତ ଭାବରେ ସେ ଅଞ୍ଚଳର ଗୌରବ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଗ୍ରାମାଞ୍ଚଳର ପ୍ରତିଭା ରାଜେଶଙ୍କୁ ନେଇ ନିଆଳି ମାଟି ଆଜି ଗର୍ବ ଅନୁଭବ କରୁଛି। ଜୀବନରେ ସବୁକିଛି ଥାଇବି ନିଜକୁ ଅଭାବୀ କହୁଥିବା ବ୍ୟକ୍ତିଙ୍କ ପାଇଁ ଉଦାହରଣ ସାଜିଛନ୍ତି ରାଜେଶ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।